ସଜବାଜ ହୋଇ ବାହାରି ଯାଇଥିଲୁ ଗୋଟେ ରିସେପ୍ସନ୍ ପାର୍ଟିକୁ। ଆଉ ଏଇଟା ଥିଲା ମୋର ଲୁକ୍। ଆମେ ଆସି ପହଞ୍ଚି ଯାଇଥିଲୁ ରିସେପ୍ସନ୍ ଭେନ୍ୟୁରେ। ଆଉ ସେଠି ହଜବେଣ୍ଡ ଆଗରେ ପୁଅକୁ ନେଇକି ଚାଲି ଯାଇଥିଲେ ଆଉ ମୁଁ କପଲଙ୍କର ଏଇ ଫଟୋସ୍ ଗୁଡ଼ା ଦେଖି ଦେଖି ଯାଉଥିଲି। ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟେଜ୍ ଉପରେ। ଆଉ ସେଠି ଅଲରେଡ଼ି ପୁରା ଲାଇନ୍ ଲାଗିଥିଲା, ମନ୍ଦିରରେ ଲାଗିଲା ପରି। ଟିକେ ୱେଟ୍ କଲା ପରେ ଫଟୋସ୍ ନେଇ ପହଞ୍ଚି ଯାଇଥିଲୁ ଖାଇବା ଷ୍ଟଲ୍ ପାଖରେ। ଏଠି ହଜବେଣ୍ଡଙ୍କର ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଗଲାଣି। ସେ କ୍ରିସୁକୁ ଜଗେଇକି ଠିଆ ହେଇଥିଲେ ଆଉ ଗୋଟେ ଚିପ୍ସ ଧରେଇ ଦେଇଥିଲେ। ସେ ତାକୁ ସେ ଗୋଟାକ ଚିପ୍ସକୁ ଗଲାରୁ ଆଇଲା ବେଳ ପର୍ଯ୍ୟନ୍ତ ଚଲେଇଥିଲା। ମୁଁ ମୋର ଖାଇବା ନେଇ ଆସିଥିଲି ଯାଇ। ମୁଁ ନେଇ ଆସିଥିଲି ମୋର ପିଓର ଭେଜ୍ ପ୍ଲେଟ୍। ଖାଇସାରି ଯାଇ ପହଞ୍ଚି ଯାଇଥିଲୁ କ୍ଷୀରି ଷ୍ଟଲ୍ ପାଖରେ। ସେଠୁ ଗୋଟେ କ୍ଷୀରି ନେଇ ଆସି ଟ୍ରାଏ କରିଥିଲି। ଭୋଜିକୁ ଆସିବା, ଫ୍ରି ଗୁପଚୁପ୍ ନ ଖାଇବା, ଏମିତି ତ ହେଇପାରିବନି। ଫ୍ରିରେ ତିନି ଚାରିଟା ଗୁପଚୁପ୍ ଖାଇ ଆସି ପହଞ୍ଚି ଯାଇଥିଲି ମକଟେଲ୍ କାଉଣ୍ଟର ପାଖରେ। ଭାଇ ଗୋଟେ ମସ୍ତ ବାଲା ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ଦେଇଥିଲେ ଆଉ ତାକୁ ପିଇ ବାହାରି ଆସିଥିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଲୁକ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ।